ପରି କାନ୍ଦୁଛି, କଇଁ କଇଁ ହୋଇ କାନ୍ଦୁଛି ପରି, କୋହ ଭରା ବିକଳ କାନ୍ଦଣ ତାର। କ'ଣ ହେଲା, କାହିଁକି କାନ୍ଦୁଛି ପରି, କିଏ ମାରିଲା ତାକୁ, ପଡ଼ିଗଲା କେଉଁ ପରି, କାହିଁ କୋଉଠି ଖଣ୍ଡିଆ ହେଇଛି ଦେଖିବା, ଚାଲ ଚାଲ ପରିକୁ ଟିକେ ଗେଲା କରି ଅଂଶି ଦେବା। ଗଲା ମୁହଁ ପୋତି କାନ୍ଦି ଚାଲିଛି ପରି, କିଛି ହଜି ଯାଇଛି କି ପରିର, ଚାଲ ଚାଲ ଖୋଜି ଆଣିବା। ପରିକୁ ଖେଳନା ଭାରି ଭଲ ଲାଗେ, ଚାଲ ତ ଚାଲ ତ ତା ପାଇଁ ଗୋଟିଏ କଣ୍ଢେଇ କିଣି ଆଣିବା। ଚକଲେଟ୍ ଖାଇବ କି ପରି, ପରିର ଜାମା ଚିରି ଯାଇଛି, ଜାମା ଚିରି ଯାଇଛି କେମିତି, କାହିଁକି, ହଉ ଚାଲ ଚାଲ ତା ପାଇଁ ଗୋଟିଏ ଜାମା କିଣି ଆଣିବା, କାଳେ ବୁଝିଯିବ ପରି ପରା ଆମର। ବୁଝୁନି, ଜମା ବୁଝୁନି, ସେମିତି କାନ୍ଦି ଚାଲିଛି, କାନ୍ଦ ତାର ବନ୍ଦ ହଉନି। କଣ ବା ବୁଝିବ, କି ବା ବୟସ ତାର, କଣ ବା କହିକି ତାକୁ ବୁଝେଇବେ ଭଲା, ଆପଣ ଟିକେ ବୁଝେଇବେ, ଆପଣ ଆପଣ ଟିକେ ବୁଝିବେ କି, ବୁଝେଇ ପାରିବେ କେହି ତାକୁ, ବୁଝିବା ସୁଝିବା ବିଚାର କରିବା ଲୋକମାନଙ୍କ ପାଇଁ ତ ତାର ହିଁ ଦୋଷ, କହୁଛନ୍ତି କଣ ନା, ସେ କୁଆଡ଼େ ଆଣ୍ଠୁ ଲୁଚା ଲମ୍ବା ଜାମା ପିନ୍ଧିଥାନ୍ତା, ବାହାରକୁ ଏକା ଯାଇନଥାନ୍ତା, ଆଉ ଆଉ ଘର ଭିତରେ, ଘର ଭିତରେ କଣ ସେ ସୁରକ୍ଷିତ, ଛାଡ଼ନ୍ତୁ ଛାଡ଼ନ୍ତୁ ଆଜ୍ଞା, ବୁଝାନ୍ତୁ ବୁଝାନ୍ତୁ ସେଇମାନଙ୍କୁ, ସେଇ ପାଷଣ୍ଡା ନର ରାକ୍ଷସମାନଙ୍କୁ ବୁଝାନ୍ତୁ, ଯୋଉମାନେ ଆମରି ଭିତରେ ହିଁ ଆତଜାତ, ଥରେ ଦଶ ଥର ଶହେ ଥର ହଜାର ଥର ବୁଝାନ୍ତୁ, କାଳେ ବୁଝିଯିବେ, ବୁଝିବେ, ବୁଝିବେ, ନିଶ୍ଚୟ ବୁଝିବେ, ଆଉ ଯୋଉଦିନ ସେଇମାନେ ବୁଝିଯିବେ ପରି, ସେଇଦିନ ସେଇଦିନ ପରି ପୁଣି ହସିବ, ସେ ଖେଳିବ, ସେ ତାର କୁନି କୁନି ହାତ ପାଦ ହଲେଇ ନୀଳ ଖୋଲା ଆକାଶ ତଳେ ଡେଣା ମିଳେଇ ଗୀତ ଗାଇ ପୁଣି ନାଚିବ। ପରି ଆମର ସ୍କୁଲକୁ ଯିବ, ପରି ପରା ଆମର ବଡ଼ ମଣିଷ ହେବ, ଆପଣମାନେ କିଏ ସାହାଯ୍ୟ କରିବେ କି ଏ ଦିଗରେ, ସହାନୁଭୂତିର ହାତ ନୁହେଁ ଆଜ୍ଞା, ସହଯୋଗର ହାତ ଦରକାର, ଦେଇପାରିବେ।